ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେଉଁ ଭାଇ ଭଉଣୀମାନେ ନିଜ ଘରେ ରହି 2ରୁ 3 ଘଣ୍ଟା କାମ କରି ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଆସିଲା ପିଏମ୍ ୱାର୍କ ଫ୍ରମ୍ ହୋମ୍ ଯୋଜନା 2026ରେ। କ'ଣ ରହିଛି ଆବଶ୍ୟକତା ଆଉ କେମିତି କରିବେ ଆପ୍ଲାଏ, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, କାରଣ ଆପଣ ସ୍କିପ୍ କଲେ କିଛି ବି ବୁଝିପାରିବେ ନାହିଁ କେମିତି ଆପ୍ଲାଏ କରିବେ। ଭାଇମାନେ, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଏଥିରେ ମିଳିପାରିବ। ଆସନ୍ତୁ ଜାଣିବା ଜବ୍ ବିଷୟରେ ପୁରା ଡିଟେଲ୍ସରେ। ଜବ୍ଟି ହେଉଛି ପିଏମ୍ ୱାର୍କ ଫ୍ରମ୍ ହୋମ୍ ଯୋଜନା 2026। କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ଲାଗିବ? ଆପଣଙ୍କୁ ଲାଗିବ 10th କିମ୍ବା ଆପଣ +2 ପାସ୍ କରିଥିବା ଦରକାର। ଜବ୍ଟି ରହୁଛି ପାର୍ଟ ଟାଇମ୍ ଜବ୍। ୱାର୍କଟି ହେଉଛି ଆପଣ ଘରେ ବସି ଅନଲାଇନରେ କାମ କରିପାରିବେ। ମନ୍ଥଲି ଆପଣଙ୍କୁ ସାଲେରୀ ରହିବ ପାଖାପାଖି 25ରୁ 30 ହଜାର ଟଙ୍କା ପାଇଁ। କୌଣସି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ୱାର୍କଟି ରହିବ ଆପଣଙ୍କର ଡିଜିଟାଲ୍ ବା ଅନଲାଇନରେ। ଆପଣଙ୍କୁ ମୋବାଇଲ ବା ଲାପଟପ୍ ଦ୍ୱାରା ଏ କାର୍ଯ୍ୟଟିକୁ ଆପଣ କରିବେ। ଆଉ ଅଫିସିଆଲି ପ୍ଲାଟଫର୍ମ ଯଦି ଆପଣଙ୍କୁ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ, ତ ଆପଣ ବୁଝିପାରିବେ ଡିଟେଲ୍ସରେ। ଆପ୍ଲାଏ କରିବା ପୂର୍ବରୁ ଜାଣିଦିଅନ୍ତୁ କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଆପଣ ଏଇ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ତ ଭାରତୀୟ ନାଗରିକ ହୋଇଥିବା ଦରକାର, ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଦରକାର, ତୁମ ନିଜ ପାଖରେ ନିହାତି ସ୍ମାର୍ଟଫୋନ୍ କିମ୍ବା ଲାପଟପ୍ କିମ୍ବା କମ୍ପ୍ୟୁଟର ଥିବା ଦରକାର, ଆଉ ସେଥିରେ ଇଣ୍ଟରନେଟ୍ ଚାଲୁଥିବା ନିହାତି ଆବଶ୍ୟକ, ଆଉ ଆପଣଙ୍କର ବେସିକ୍ ନଲେଜ୍ ଥିବା ଦରକାର କେମିତି ମୋବାଇଲ୍ ଚାଲୁଛି ଆଉ କେମିତି କମ୍ପ୍ୟୁଟର କିମ୍ବା ଲାପଟପ୍, ଯଦି ବି ଆପଣ ଯାହା ବି ୟୁଜ୍ କରୁଛନ୍ତି, ତା'ର ବେସିକ୍ ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। ତେବେ ଯାଇକି ଆପଣ ଇଲିଜିବଲ୍ ହେଇପାରିବେ ଏଥିପାଇଁ। ନେକ୍ସଟରେ ଆପଣଙ୍କୁ ରହୁଛି କ'ଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅନଲାଇନରେ ଆପଣ କି କାମ କରିବେ, ଏ ପ୍ଲାଟଫର୍ମ ଆପଣ କ'ଣ କାମ କରିବେ, ପୁରା ଡିଟେଲ୍ସ ଆପଣଙ୍କୁ ଜଣାଉଛି। ପ୍ରଥମେ ତ ଆପଣଙ୍କୁ ଏଇଟା ହେଉଛି ଆପଣଙ୍କର ଡାଟା ଏଣ୍ଟ୍ରି ଜବ୍ ରହିବ। ଆପଣଙ୍କୁ ଅନଲାଇନ୍ କଷ୍ଟମର୍ ସର୍ଭିସ୍ ଦେବା ପାଇଁ ପଡ଼ିବ, ଡିଜିଟାଲ୍ ଫର୍ମ ଫିଲିଂ କରିବା ପାଇଁ ପଡ଼ିବ, ଅନଲାଇନ୍ ଜବ୍ ଗାଇଡ଼ାନ୍ସ କରିବା ପାଇଁ ପଡ଼ିବ, ଗଭର୍ଣ୍ଣମେଣ୍ଟର ଯେଉଁ ଆସୁଛି କିଛି ବି ଆପଣଙ୍କୁ ସପୋର୍ଟ ୱାର୍କ କରିବା ପାଇଁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ ଆଉ ଇମେଲ୍ ଭେରିଫିକେସନ୍ ରହିବ, ମ୍ୟାନେଜମେଣ୍ଟ କରିବେ ଏଥିରେ। ଆଉ ଯଦି ତା'ଠାରୁ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟ ସାଇଟ୍ଟିକୁ ଭିଜିଟ୍ କରିବେ, ତ ଆପଣ ପୁରା ସେଠି ଡିଟେଲ୍ସ ଜାଣିପାରିବେ। ମୁଁ ଆପଣଙ୍କୁ କହିଥିଲି 25ରୁ 30 ହଜାର ସାଲେରୀ। ଏଠି ଆପଣଙ୍କୁ ଯଦି ଆପଣଙ୍କର ଆହୁରି ଭଲ ନଲେଜ୍ ଥିବ ଆଉ ତା'ଠାରୁ ଅଧିକା ଆପଣ କାମ କରିବେ, ତ ଅଧିକା ଆପଣ ଇନକମ୍ ଜେନେରେଟ୍ କରିପାରିବେ। 30 ହଜାରରୁ ବି ଅଧିକା ଆପଣ ଇନକମ୍ ଜେନେରେଟ୍ କରିପାରିବେ। ଆସନ୍ତୁ ଜାଣିବା କ'ଣ ଏଜ୍ ଲିମିଟ୍ ରହୁଛି। ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 50 ବର୍ଷ ହେଇଥିବା, 50 ବର୍ଷରୁ ଅଧିକା ହେଇନଥିବ। ଫର୍ ମୋର୍ ଇନଫର୍ମେସନ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି କିଛି ଅଧିକା, ତ ସାଇଟ୍କୁ ଭିଜିଟ୍ କରିବେ, ତ ସେଠି ଆପଣଙ୍କୁ ପୁରା ଡିଟେଲ୍ସଟି ମିଳିପାରିବ। ଆପ୍ଲାଏ କରିବା ପୂର୍ବରୁ ଆସନ୍ତୁ ଜାଣିନେବା, ଆପ୍ଲିକେସନ୍ ଯେତେବେଳେ ଆପଣ ଭରିବେ, ତ ସେତେବେଳେ କିଛି ଚାର୍ଜେସ୍ ଲାଗିବ କ'ଣ। ଦେଖନ୍ତୁ, ଆପ୍ଲିକେସନ୍ ପାଇଁ କୌଣସି ଚାର୍ଜେସ୍ ନାହିଁ। ଏଠି ଲେଖିଦେଇ ଦେଖନ୍ତୁ, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ଫ୍ରିରେ ଆପ୍ଲାଏ କରିପାରିବେ, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ବି ଫ୍ରିରେ, ଓବିସି କ୍ୟାଣ୍ଡିଡେଟ୍ ବି ଫ୍ରିରେ, ଫିମେଲ୍ କ୍ୟାଣ୍ଡିଡେଟ୍ ବି ଫ୍ରିରେ, for PHD, SC, ST candidate ସମସ୍ତଙ୍କ ପାଇଁ ଫ୍ରି ଅଛି। କୌଣସି ଚାର୍ଜେସ୍ ଲାଗିବ ନାହିଁ। ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ଦେଖିଦିଅନ୍ତୁ। ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ ଲାଗିବ, ତାପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଲାଗିବ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର, ଆଉ ଗୋଟେ ଇମେଲ୍ ଆଇଡ଼ି ଥିବା ଦରକାର ଯେଉଁଟାକି ଭେରିଫାଏ କରିବା ପାଇଁ, ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆଉ ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ଦରକାର, ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ଯେଉଁଟା। ଏଇ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କର ଭେରିଫାଏ କରାଯିବ। ତ ଏଇ ଡକୁମେଣ୍ଟ ଗୁଡ଼ାକ ସବୁ ଆପଣ ରେଡ଼ି କରି ରଖିଲେ ତ ଆପ୍ଲାଏ କରିପାରିବେ।